मोर टोटल यूट्यूब फैमिली मेंबर जी जन अच्छा समस्त को गोटे गुड न्यूज अच्छी आपण मानी हेलो फ्रेंड्स गुड मॉर्निंग आज आम जाऊँ धानबेणी आम पाखे अच्छा आपण मान चस्का भाई शरद आ सेपटे श्रीस भाई अच्छा श्रीस किचन जगन आज आम जाऊँ गोटे सुंदर जगह काली रातिर मु भावुची कि मानते मतलब डर लगुच कारण मु लास्ट टाइम जो जा जगार पूरा मुस्किल होता तो देखा जाऊ कौन केमती रोचे एथर सेमती किसी गोटे जगह जाऊँ जोटा कि चढ़िया ही मुस्किल आठ ओ मुस्किल बहुत जन बोधे जो मैंने केन्दुर अच्छे जापर थे तो चलो देखिया कौन केमती हो पेट्रोल टे भर्ती करदे श्रीज किचन आज बंद अच्छी कारण सार आज बाहर बुल्चन खोला अच्छे चाय के टोकरी फ्रेंड्स आम फाइनाली उपचाबेड़ा पहुँच सारे उपचाबेड़ा है से जगह जो जगहटा कि आपको लास्ट भिडियो देखी थी काईझर वाटरफल यही पाखर आम रईट जाइए मैंने जब आप केन्दुर टाउन रू आसुँ तेज आपको यही पाखर रईट जबार अच्छी यहाँ है उपचाबेड़ा जंग ठारू बलाणीपोषी रास्ता गोटे अच्छी बोर्ड अच्छे ये आपको यही पाखर रईट जबार अच्छी सेपटे केन्दुर रहा आगे हरिचंदनपुर आठ गोटे बोर्ड भी अच्छी जोटा कि नरनपुर 7 किलोमीटर आपड़े कन्फ्यूज हो देखिपारे तो ये जो रास्ताटा मु लास्ट ब्लॉग रे पूरा फुल देखी इवेन आपणकर धानबेणी जो अच्छी से देखी थी कौ पाखे पड़ू फिर भी आज मुझे देखी तो चलो तो जीबा बाहर फ्रेंड्स आम एवं बलाणीपोषी गाँटा क्रस कर गले बलाणीपोषी गाँ क्रस कलापर आपणकर लेफ्ट साइड रे एमती गोटे ना अच्छी ना कि नई यहाँ किसी अच्छी आप जापर ये पहाड़ा अच्छी देखुं तो यहाँ है आम हूँ रोडटा जीवा एपटे आमको धानबेणी जबार अच्छी तो फ्रेंड्स आम धानबेणी पहुंची ए गोटे सेकंड देखीद किलोमीटर हो जीरो कर दिया आम आज नरनपुर पुणी जीरो करूँ 12 किलोमीटर मात्र
माने मार्केट रु 17 किलोमीटर केन्द्रझर टाउन रु 15-16 किलोमीटर हम कारण आम नरणपुर जीरो करूँ 12 किलोमीटर मात्र हो सो यहाँ अच्छी धानबेणी आप आसला जापर एपट जो पड़िया अच्छे पड़िया देखिए आसजे आठी सीढ़ी अच्छी ये सीढ़ी अच्छी ए सीढ़ी देखने आप जापर कि हाँ एक्चुअली यूँ ही आपको चढ़वार अच्छे तो आम स्टार्ट करवा अरे मस्त लगुच ऑलरेडी गुड़ाए बाट उठिक आसल अलग प्रकार नजारा अच्छी आठ एक्चुअली मुझे आपको कहली फास्ट आसला बेलू कि चढ़ापी कल रात भावुच कि हाँ आमको धानबेणी जबार अच्छे चढ़वार अच्छी ये जगह लास्ट टाइम जिते चढ़ी से चढ़ला बेलू कि लगे यहाँ मो सेकंड टाइम चढ़ला बेलू से लगे ना बट ओल्लैला बेलू मत हाइट रु प्रोब्लेम अच्छे कौन से गोटे हाइट जगह गले आईटा जेहतु पूरा डायरेक्टली आप सीढ़ी फिर पड़े तो सीटा टी अड़ुआ बट एथर एना जाए तो किसी अड़ुआ लगुन एब जाए कि अड़ुआ लगुन बास देखा आगे कौन हो आम अलरेडी बहुत दूर को आ सारू आहरी भी दूर को जबार अच्छी आप देखो जस्ट बैक्रे आम गाड़ी से देखा भी जाऊनि ठीक से आमको एक्चुअली ये आम जो पलै आसलू एत कि अड़ुआ लगे ना आप स्ट्रेट चढ़ी पलै आसे ओल्लैला बेलू कमी लगे से कह बट एबे जो अच्छे चढ़ियाप जोटा देखते जो चढ़ाप अच्छी पूरा स्ट्रेट अच्छे पूरा स्ट्रेट अच्छे आपने चढ़ला बेलू मु भावुच चपल खोलदेव तो चपल खोलदेवे अब मुझा पीछे धरवि जो भी अच्छी गाड़ी पाखे पार्किंग जो कराई से गोटे ब्याग अलरेडी छाड़ देना जगन आसी तो से पुणे आउ थे तल को जा आसबुनि कौच ना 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 आसीज तो जगन पूरा तल को गाड़ी पाखे अच्छे ब्याग धरिक आसपाई आ शरद भाई आमर कौन म्यूजिक सिस्टम बाहर कले म्यूजिक लगे आमको तापर टॉप को जीवार अच्छी ताको मना करूँ तौक को जीवाप बट तापर भी से गला जोश्रे पा मन बाया मन केमती लगुच गोटे भल वर्कआउट है बोधे वार्म अप हो गला नाई ये जगह टा एक्चुअली जो तरह फ्यूचर सीढ़ी किसी तेज आसीपर ना आप देखले पूरा फुल ब्लॉग ना देखले जानपर जे को मैंने एक्चुअली ये आसीपर बसी जा आराम से जर्नी पुणी स्टार्ट करवा ब्रेक हो गला एबे ऊपर को जीवा देखुचन तो से ऊपर को जीवार अच्छी हर हर महादेव मुझे रखी देना चप्पल पड़ेगा कि चप्पल को खोल रखीदेलु कारण एना चप्पल पिंधिकना चढ़ीवाटा टिके मुश्किल हो जीवा शरत चलो अबे अबे ते स्ट्रेट अच्छे कौन में अबे शॉर्टकट किछ नहीं मोबाइल फोन धर अबे सब धरिकना गला बेलू वाट लगे जीवो भाई सब धरिक गला बेलू पूरा वाट अबे पाद स्लिप कर मुको अन रे जय बजरंग बले ओम नमः शिवाय ओम नमः शिवाय ओम नमः शिवाय हा हा
ଅଲଗା ପ୍ରକାର ପବନ ହଉଛି। ୱାଓ, ମାନେ ଏଠି ଏତେ ସୁନ୍ଦର ଅଛି ଜାଗା। ଏଇ ଯୋଉ ଭିୟୁଟା କେବଳ ଆପଣ ଏଠିକି ଆସିଲେ ନେବେ, ମାନେ ଏଇଟା କେବେ ବି ଘରେ ବସିକି ଭିଡିଓ ଦେଖିକିନା ମିଳିବନି। ହଁ, ଓହ୍ଲେଇଲା ବେଳକୁ ଦେଖିବା। ଆରେ ଲାଷ୍ଟ ଟାଇମ୍ ମୋତେ ଓହ୍ଲେଇଲା ବେଳକୁ ହିଁ ପ୍ରୋବ୍ଲେମ୍ ହେଇଥିଲା, ଉଠିବାର ତ କିଛି ନାହିଁ। ୱାଓ, ଆମେ ଫାଇନାଲି ଉପରକୁ ଆସିଗଲୁ। ହା, ଅଲଗା ପ୍ରକାର ପବନ ହଉଛି। ଏଠି ବଢିଆ ଘାସ ହେଇଛି, ବସି ବଢିଆ। ସେତିକି ବି ସେତିକି ବି ଡିଫିକଲ୍ଟ ନାହିଁ, ବଟ୍ ହଁ ଟିକେ ରେଗୁଲାର ଯେହେତୁ ନଥାଏ ଆଦତ, ତ ଟିକେ ଫାଷ୍ଟ ଅଡ଼ୁଆ ଲାଗିଲା। ଆରେ ଆଳୁ ନର୍ମାଲ ଅଛି, ମେନ୍ଟା ଆମେ ଉଠି ଆସିଲେ, ଯୋଉଟା ମେନ୍ ଥିଲା ସେଇଟା ଆମେ ଉଠି ଆସିଛୁ। ଆମେ ପୁରା ଉପରେ ଅଛନ୍ତି। ପୁଣି ଆମେ ଚଢିବା ପାଇଁ ଆରମ୍ଭ କଲୁ। ଜୟ ବଜରଙ୍ଗ ବଲୀ। ଫାଇନାଲି ଆମେ ମହାଦେବଙ୍କ ପାଖରେ ପହଞ୍ଚିଯିବୁ ଏବେ। ଆଉ ଯେ କୁହନ୍ତି ନା, ଡର କା ଆଗେ ଜିତ୍ ହେ, କିଛି ନାହିଁ। ଆକ୍ଚୁଆଲି ଯେହେତୁ ସେତେବେଳେ ଅଡ଼ୁଆ ଲାଗୁଥିଲା, ସେଥିପାଇଁ ଭାବିଲି ଏଥର ବି ଅଡ଼ୁଆ ଲାଗିବ। ବଟ୍ ସେଇ ଯେଉଁ ପାର୍ଟଟା ଯେଉଁଟା କୁହାଗଲା କି ଷ୍ଟ୍ରେଟ୍ ଥିଲା, ସେଇ ପାଖଟା ଟିକେ ଅସୁବିଧା ହେଲା, ବାକି ପୁରା ଚିଲ୍। ଫ୍ରେଣ୍ଡସ୍, ଫାଇନାଲି ଆମେ ମନ୍ଦିର ପାଖରେ ପହଞ୍ଚିସାରିଲେଣି। ଉପରେ ଯେ ମନ୍ଦିର ଅଛି, ମହାଦେବଙ୍କ ମନ୍ଦିର, ଯିବା ମନ୍ଦିର ଦର୍ଶନ ଟିକେ କରିଦେବା। ହର ହର ମହାଦେବ। କଥାରେ ଅଛି, ଭାଗ୍ୟରେ ଯଦି ନଥିବ ଆପଣ କୌଣସି ମନ୍ଦିର, କୌଣସି ପବିତ୍ର ଜାଗାକୁ କେବେ ବି ଯାଇପାରିବେନି। ୱାଓ ୱାଓ, ହଁ ହଁ ହଁ, ଆଜି ଆଉ ଜଣେ ବି ଆସିବାର ଥିଲା ଆମ ସହିତ, ସେ ଆସିପାରିଲାନି, କାରଣ ଆସିବା ପାଇଁ ଯୋଗ ଦରକାର ମହାଦେବଙ୍କ ଦର୍ଶନ ପାଇଁ। ତ ଡେଫିନେଟଲି ଫ୍ରେଣ୍ଡସ୍, ଫାଇନାଲି ଆମେ ମନ୍ଦିର ଭିତରେ ଅଛନ୍ତି, କିନ୍ତୁ ମନ୍ଦିରରେ ବାହାରୁ ଦର୍ଶନ ହେଲା। ମହାଦେବଙ୍କର ଡୋର ବନ୍ଦ ଅଛି, ମାନେ ତାଲା ପଡ଼ିଛି ଅଲରେଡ଼ି। ତ ଯାହା ଶୁଣା ହୋଇଯାଏ କି ଯେ ଏଠି କେବଳ ମଣ୍ଡେ ଆସନ୍ତି ନନା ପୂଜା କରିବା ପାଇଁ,
ଆଉ ଜଣାପଡ଼ୁନି ଯଦି ଆସୁଥିବେ ଲେଟ୍ରେ ଯଦି ଆସୁଥିବେ, କାରଣ ଏବେ ତ 7:15 ହେଇଛି, ତ ଯଦି ନନା ଆସିଲେ ଆମେ ଯଦି ଜାଣିବା ଦେନ୍ ଆପଣଙ୍କୁ ମୁଁ ସେଇଟା କହିଦେବି, ବଟ୍ ମନ୍ଡେ ତ ଡେଫିନେଟଲି ଆସୁଥିବେ, ଅନ୍ୟ ଦିନ ଆସୁଛନ୍ତି କି ନାହିଁ ଜଣା ନାହିଁ, କାରଣ ଏବେ ତ ଏବେ ଯାଏଁ ପୂଜା ହେଲା ଭଳିଆ ଲାଗୁନି, ଏଠି ସକାଳ 7 ହେଇଛି। ତ ଫ୍ରେଣ୍ଡସ୍, ଧାନବେଣୀର ଟ୍ରିପ୍ ଏଠି ସରିଯାଇଛି, ଆମେ ତଳକୁ ଯିବୁ। ଆଉ ତଳକୁ ଯିବା ଟାଇମ୍ରେ ମୁଁ ଭିଡ଼ିଓଟା ବନେଇବି, କାରଣ ଆପଣଙ୍କୁ ଲାଷ୍ଟରେ କହିବି କି ଯେ କେମିତି ଲାଗିଲା ତଳକୁ ଓହ୍ଲିବା ଟାଇମ୍ରେ କିଛି ଅଡ଼ୁଆ ହେଲା କି। ଆଉ ଗୋଟେ ଜିନିଷ ଜଣାଇବା ପାଇଁ ଚାହୁଁଛି, ମୋର ଟୋଟାଲି ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବର୍ ଯେତିକି ଜଣ ଅଛନ୍ତି ସମସ୍ତଙ୍କୁ ଗୋଟେ ଗୁଡ୍ ନ୍ୟୁଜ୍ ଅଛି ଆପଣମାନଙ୍କ ପାଇଁ କି ଫ୍ରେଣ୍ଡସ୍, 1 ଇୟର୍ ଅଲରେଡ଼ି ହୋଇଗଲାଣି ୟୁଟ୍ୟୁବ୍ ବ୍ଲଗିଂ କରିବାର। ତ ଫାଇନାଲି ଯେଉଁଟାକି ଗୋଟେ ସବୁ ୟୁଟ୍ୟୁବର୍ମାନଙ୍କ ଡ୍ରିମ୍ ଥାଏ କି ଜଲ୍ଦି କେମିତି ଗୋଟେ ଭଲ ଲେବୁଲ୍ ଆଚିଭ୍ କରିବା, ଜଲ୍ଦି କେମିତି ଯାହା ବି ସବୁ ୟୁଟ୍ୟୁବ୍ର କ୍ରାଇଟେରିଆ ଅଛି ସେଇଟାକୁ କମ୍ପ୍ଲିଟ୍ କରିବା। ତ ସେମିତି କିଛି କ୍ରାଇଟେରିଆ ମୁଁ କମ୍ପ୍ଲିଟ୍ ଅଲରେଡ଼ି ହୋଇଯାଇଛି ଆପଣମାନଙ୍କ ସପୋର୍ଟ ପାଇଁ, ଆପଣମାନଙ୍କ ଭଲ ପାଇବା ପାଇଁ, ଯେଉଁଟାକି 1K ସବସ୍କ୍ରାଇବର୍, ଯେଉଁଟାକି ଗୋଟେ ନର୍ମାଲ୍ କ୍ରାଇଟେରିଆ ରହୁଛି କି ଯେ 1K କମ୍ପ୍ଲିଟ୍ କରିବା ଦରକାର କିଛି ଜିନିଷ ପାଇଁ, ସେଇଟା ମୁଁ କହିବିନି କାରଣ ସେଇଟା ୟୁଟ୍ୟୁବ୍ ଗାଇଡ଼ଲାଇନ୍ ବାହାରେ। ତ ଯାହା ବି ହେଉ ସେଇଟା କମ୍ପ୍ଲିଟ୍ ହୋଇଛି, ତ ମୋତେ ବହୁତ ଖୁସି ଲାଗୁଛି। ଆଉ ମୁଁ ୱେଟ୍ କରିଥିଲି, ଆକ୍ଚୁଆଲି ମୋର ହୋଇଗଲାଣି କିଛି ଦିନ ହେଲାଣି, ବଟ୍ ମୁଁ ୱେଟ୍ କରିଥିଲି କି ଯେ ବ୍ଲଗ୍ରେ ହିଁ ଆପଣମାନଙ୍କୁ କହିବି। ସୋ ଫ୍ରେଣ୍ଡସ୍, ଥ୍ୟାଙ୍କ ୟୁ ସୋ ମଚ୍ ଆପଣଙ୍କର ଏତେ ସାରା ଭଲ ପାଇବା, ଏତେ ସାରା ସପୋର୍ଟ ପାଇଁ ବହୁତ ଖୁସି ଲାଗୁଛି, କାରଣ ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ଯେଉଁ ସପୋର୍ଟ, କମେଣ୍ଟ, ଲାଇକ୍, ଏଇସବୁ ଜିନିଷ ପାଇଁ ହିଁ ମୋତେ ଇଚ୍ଛା ହେଉଛି କି ନାହିଁ ମୁଁ ରେଗୁଲାରଲି ଭିଡ଼ିଓ ଅପଲୋଡ଼ କରିବି ଆଉ ଏଭ୍ରି ସନ୍ଡେ ଭିଡ଼ିଓ ପୋଷ୍ଟ କରିବି। ସେଥିପାଇଁ ନୂଆ ନୂଆ ଜାଗା ବି ଆମେ ଟ୍ରାଭେଲ୍ କରୁଛୁ। ଆରେ ସେଇଠି ଦେଖ କ'ଣ ଗୋଟେ ବଢ଼ିଆ ହେଉଛି, ସେଇଟା ପଥର ପଥର ପଠାଉଛନ୍ତି ବୋଧେ। ତ ଆଉ ଆପଣମାନଙ୍କୁ ଥ୍ୟାଙ୍କସ୍ କହିବି କି ଯେ ଆପଣମାନେ ଭଲ ପାଇବା ଦେଉଛନ୍ତି, ସପୋର୍ଟ କରୁଛନ୍ତି ବୋଲି ଭିଡ଼ିଓ ବନେଇବା ପାଇଁ ଇଚ୍ଛା ହେଉଛି। ଆଉ ନୂଆ ନୂଆ ଜାଗା ଟ୍ରାଭେଲ୍ କରାହେଉଛି, ନୂଆ ନୂଆ ଜାଗା, ଇଭିନ୍ କେନ୍ଦୁଝର ଏମିତି ଗୁଡ଼ାଏ ଜାଗା ଅଛି ଯେଉଁ ଜାଗାଗୁଡ଼ା ମୁଁ କେବେ ଦେଖିନଥିଲି, ସେଇଟା କେବଳ ଆପଣମାନଙ୍କୁ ଦେଖିବା ଚକ୍କରରେ ହିଁ ଦେଖିଦେଲି। ତ ଏମିତି ଭଲ ପାଇବା ସବୁବେଳେ ଦେଉଥାନ୍ତୁ, ଆଉ ଲଭ୍, ଆପଣଙ୍କର ସପୋର୍ଟ ବହୁତ ଦରକାର ମୋତେ। ଯଦି ଫ୍ରେଣ୍ଡ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଗୋଟେ ଗୋଟେ ସବସ୍କ୍ରାଇବର୍ ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ। ଏଇଟା ଫ୍ରି ହୋଇଥାଇପାରେ, ଗୋଟେ ନର୍ମାଲ୍ ଜିନିଷ ହୋଇଥାଇପାରେ, କିନ୍ତୁ ମୋ ପାଇଁ ଗୋଟେ ଗୋଟେ ସବସ୍କ୍ରାଇବର୍, ମୋର ଗୋଟେ ଫ୍ୟାମିଲି ମେମ୍ବର୍ ମୋତେ ଲାଗେ ଯେମିତି ଆଡ୍ ହୋଇଯାଉଛନ୍ତି ମୋ ସହିତ। ତ ଆପଣମାନଙ୍କ ସପୋର୍ଟ, ଭଲ ପାଇବା ବହୁତ ଅଧିକ ଦରକାର ଫ୍ରେଣ୍ଡସ୍। ଆଉ ଥ୍ୟାଙ୍କ ୟୁ ସୋ ମଚ୍ ଆପଣ ସମସ୍ତଙ୍କୁ କି ଏତେ ସାରା ଭଲ ପାଇବା, ଏତେ ସାରା ସପୋର୍ଟ ଦେବା ପାଇଁ, ଏତେ ସାରା ସପୋର୍ଟ କରିବା ପାଇଁ। ସୋ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ, ନୂଆ ଜାଗାରେ, ନେକ୍ସଟ ସନ୍ଡେ ଦିନ 11 ବେଳେ। ଆଉ ଏବେ ଆପଣ ଯଦି ଚାହୁଁଛନ୍ତି ଗଲାବେଳକୁ କେମିତି ଫିଲ୍ ହେଉଛି ତା'ର ଜାଣିବା ପାଇଁ, ଦେନ୍ ଆପଣଙ୍କୁ ଆମ ସହିତ ତଳକୁ ଯାଇ ପଡ଼ିବ। ହଁ, ଆଉ ଗୋଟେ ଜିନିଷ କହିବି, ଏଠି ଉପରେ ସେମିତି କିଛି ପାଣି ଫେସିଲିଟି ନାହିଁ, ଆପଣ ବୋଟଲ୍ ଧରିକି ଆସିଯିବେ, ଆମକୁ ତ ଶୋଷ ଲାଗୁନି, କାରଣ ଆମେ ଭାବୁଥିଲୁ ଯେତିକି ଆସିବାଟା ଟଫ୍ ହେବ ସେତିକି ନାହିଁ। ବହୁତ ମଜା ଲାଗିଲା, ବହୁତ ଖୁସି ଲାଗିଲା, ଆଉ ମର୍ଣ୍ଣିଂରୁ ଆସିଲେ ହିଁ ଭଲ। ଏବେ କେତେଟା ବାଜିଛି, 7:30 ହେଇଛି, ଆମେ 5:30 ବେଳୁ ବାହାରିକି ଆସିଲୁ, ଆଉ ଏବେ 7:30 ହେଇଛି। ତ ଆପଣ ବି ଏମିତି ମର୍ଣ୍ଣିଂରେ ପ୍ଲାନ୍ କରନ୍ତୁ, ଆସନ୍ତୁ, ବହୁତ ଭଲ ଲାଗିବ। ହର ହର ମହାଦେବ, ବହୁତ ଜଲ୍ଦି ଦେଖା ହେବ ନୂଆ ବ୍ଲଗ୍ରେ। ଏବେ ଆମେ ଓହ୍ଲୁଛୁ ତଳକୁ, ଆଉ ଉଠିବାଟା ଯେମିତି ମଜା ଥିଲା ଓହ୍ଲିବାଟା ବି, ଏଇଠି ଖାଲ ଗୁଡ଼ାରେ ପାଣି ଅଛି, ଏଇଠି ବଢ଼ିଆ ସୁନ୍ଦର ପାଣି ହେଇଛି, ଆଉ କିଛି କିଛି ଜାଗାରେ ଘାସ ବି ଉଠୁଛି। ଆଉ ଆଜିର ଟ୍ରିପ୍ଟା ଏତେ ସୁନ୍ଦର ଥିଲା, ଏତେ ସୁନ୍ଦର ଲାଗିଲା, ଜଗନ କେମିତି ଲାଗୁଛି, ଶରତ ପୁରା ଜୋସ୍, ହାଇ ଜୋସ୍ ଅଛି। ଆକ୍ଚୁଆଲି ଆମେ ଆସିଲା ବେଳକୁ ଯେମିତି ଲାଗୁଥିଲା, ଏଇନା ଦେଖିଲା ବେଳକୁ ପୁଣି ଟିକେ ଲାଗୁଛି କି ତଳକୁ ଓହ୍ଲିବା, ବଟ୍ ଏଇଟା ବି ପୁଣି ଇଜି ରହିବ ମୁଁ ଭାବୁଛି। ଆପଣମାନେ ଯେତେବେଳେ ମୁଁ ଆସୁଥିଲି ଉପରକୁ, ଆପଣମାନଙ୍କୁ ମୁଁ କହୁଥିଲି କି ଗଲାବେଳକୁ ମୋତେ ବେଶୀ ଅଡ଼ୁଆ ଲାଗିବ, କାରଣ ଲାଷ୍ଟ ଟାଇମ୍ ଯେତେବେଳେ ମୁଁ ଆସିଥିଲି, ଲାଷ୍ଟ ଟାଇମ୍ଟା ମୋର ଫାର୍ଷ୍ଟ ଟାଇମ୍ ଥିଲା, ଯେତେବେଳେ ଆସିଥିଲି ସେତେବେଳେ ବହୁତ ମୋତେ ଅଡ଼ୁଆ ଲାଗିଲା ଓହ୍ଲେଇଲା ବେଳକୁ, ବଟ୍ ଏଥର ଓହ୍ଲେଇଲା ବେଳକୁ
ସେମିତି କିଛି ଓଡ଼ୁଆ ଲାଗୁନି, ବହୁତ ନର୍ମାଲ ଲାଗୁଛି, ଇଜି ଅଛି, ଉଠିଲା ବେଳକୁ ଯେତିକି ଡିଫିକଲ୍ଟ ଲାଗିଲା ସେମିତି କିଛି ବି ନାହିଁ। ଆଉ ଗୋଟେ ଜିନିଷ, ଆପଣ ଗ୍ରିପ୍ ବାଲା ସୁ ପିନ୍ଧିକି ଆସିବେ, କାରଣ ଗ୍ରିପ୍ ଭଲ ଥିଲେ ଆପଣ ଓହ୍ଲେଇଲା ବେଳକୁ କିଛି ଓଡ଼ୁଆ ଲାଗିବନି। ଯେମିତି ଆମେ ଉଠିଲା ବେଳକୁ ଚପଲ ଖୋଲିକି ଯାଇଥିଲୁ, ବଟ୍ ଏବେ ଆମେ ନର୍ମାଲି ଇଜିଲି ଯାଇପାରୁଛୁ ତଳକୁ, କିଛି ଅଡ଼ୁଆ ଲାଗୁନି। ବାସ୍ ଟିକେ ସ୍ପିଡ଼ ଯିବେନି, କାରଣ ଆମର ନିଞ୍ଜା ଟେକ୍ନିକ୍ ବାଲା କିଛି ପିଲା ଅଛନ୍ତି, ସେମାନେ ବହୁତ ସ୍ପିଡ଼ରେ ଯାଉଛନ୍ତି, ତ ନର୍ମାଲ ଯିବେ। ଆଉ ଓହ୍ଲେଇବାଟା ବହୁତ ଇଜି, ଆକ୍ଚୁଆଲି ଓହ୍ଲେଇବାଟା ବହୁତ ଇଜି। ୟୋ